ଆପଣ ବସିଛ କ'ଣ? 8ଟା ହେଲାଣି, କ'ଣ ରୋଷେଇ ହବନି କି ଆଜି? ହବ କେତେବେଳକୁ ଟିକେ ପରେ ହବ। କ'ଣ କରିବ ଆଜି? କଣ କରିବା କହୁନ? ଯାହା କହିସା କରିବ। ଆଳୁ ପୋଡୁନ ଖାଇବା। ଆମର ତ ଚୁଲି ନାହିଁ। ଚୁଲି ନାହିଁ ତମେ ଗ୍ୟାସରେ ପୋଡ଼, ଗ୍ୟାସରେ ଗୋଟେ ବନାନ୍ତୁ। ନୂଆ ପ୍ରୋସେସରେ ଆଳୁ ପୋଡ଼ିକି ଖାଇବ, ହଁ ପ୍ରେସରରେ ଆଳୁ ପୋଡ଼ିକି ଖାଇବ। ହଁ ଚାଲ। ହଉ।